ଜିଲ୍ଲା ବ୍ଲକ ଅନ୍ତର୍ଗତ ବ୍ଲକ ଛକ ସମ୍ମୁଖରେ ଭାରତ ବନ୍ଦ ଆନ୍ଦୋଳନ ହୋଇଯାଇଛି। ଏହି ଆନ୍ଦୋଳନର ମୁଖ୍ୟ କାରଣ ହେଲା ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଣ୍ଣୟ ମାଧ୍ୟମରେ ଏସ୍ସି ଏସ୍ଟି ବର୍ଗର ଭାଗିଦାରୀ ଆରକ୍ଷଣକୁ ସମାପ୍ତ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ବିରୋଧରେ ଏହି ଆନ୍ଦୋଳନ କରାଯାଇଥିଲା। ଏଥିରେ ତୁରେକେଲା ବ୍ଲକ ଅନ୍ତର୍ଗତ ସମସ୍ତ ଗାଁର ଏସ୍ସି ଏସ୍ଟି ହଜାର ହଜାର ସଂଖ୍ୟାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ ଅନେକ ଜନସାଧାରଣ ଆର୍ଥିକ ସହଯୋଗ ମଧ୍ୟ କରିଥିଲେ। ଏହି ଆନ୍ଦୋଳନରେ ଏସ୍ସି ଏସ୍ଟି ସମ୍ପ୍ରଦାୟର ସମସ୍ତ ଜନସାଧାରଣ ଏବଂ ତୁରେକେଲା ପୋଲିସ ଆନ୍ଦୋଳନ ସ୍ଥଳରେ ମୁତୟନ ଥିଲେ। ଏହି ଭାରତ ବନ୍ଦ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି। ତୁରେକେଲାରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୁଶଳ ପ୍ରବାହ।